ସୁରକ୍ଷିତ ରହିବା, ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରିବା। ଏହା ହେଉଛି ଆଜିର ଆହ୍ୱାନ। ଶୁଭ ସକାଳ ପିଲାମାନେ। ମୁଁ ଶ୍ରୀମତୀ ଅଞ୍ଜଳି ବାଳା ସାହୁ, ଢେଙ୍କାନାଳ ଜିଲ୍ଲା ପଶାସୀ ଉପରା ବିଦ୍ୟାଳୟ ଶିକ୍ଷୟିତ୍ରୀ। ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଗାଁରେ ସକାଳ ବିଷୟର ଚିତ୍ର ଦେଖି ସକାଳ ସମୟରେ କଣ କଣ ସବୁ ହୁଏ, ତାହା ଜାଣିବା। ପୂର୍ବ ଦିଗ ଫରଚା, କାଉ କୁକୁଡ଼ା ରାବେ। ଆମ ଗାଁକୁ ସକାଳ ଆସେ, ସୂରୁଜ ଉଏଁ ଯେବେ। ଆମ ଗାଁକୁ ସକାଳ ଆସେ, ସୂରୁଜ ଉଏଁ ଯେବେ। ପିଲାମାନେ, ଆଜି ଆମେ ଗାଁରେ ସକାଳର ଚିତ୍ର ଦେଖି ଗାଁରେ କଣ କଣ ସବୁ ସକାଳ ସମୟରେ ହୋଇଥାଏ, ତାହା ଜାଣିମା। ପାଖରେ ଥିବା ଚିତ୍ରଟିକି ପିଲାମାନେ ଦେଖୁଛ? ସେଥିରେ କଣ ଅଛି ଦେଖ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ସୂର୍ଯ୍ୟଙ୍କ ଦେଖିଲେ ସେ ପୁରା ଲାଲ ରକ୍ତିମ କଲର ଦେଖା ଯାଉଛନ୍ତି, ପୁରା ଲାଲ। ମା ଝାଡୁ ମାରୁଛନ୍ତି, ଜେଜେମା ଘଷି ଶୁଖଉଛନ୍ତି ଜାଳେଣୀ ପାଇଁ। ଦେଖ, ସେ ପାଖରେ ଖୋଲା କୂଅ ଅଛି। ସେଠି ଗାଁରେ କେତେକ ସ୍ତ୍ରୀ ଲୋକ ଗରା, ମାଠିଆ, ବାଲ୍ତି, ଡେକ୍ଚି ଧରି ପାଣି ନେଉଛନ୍ତି, କିଏ ମୁଣ୍ଡରେ କାଖରେ ତ କିଏ ହାତରେ ଧରି। ଦେଖ, ସେଇ ପିଣ୍ଡାରେ ବସି କେମିତି ଜଣେ ଲୋକ ଦାନ୍ତ ଘଷୁଛନ୍ତି। ତୁମ ପରି ପିଲାମାନେ ବ୍ୟାଗ ଧରି ସ୍କୁଲକୁ ପାଠ ପଢିବା ପାଇଁ ଯାଉଛନ୍ତି। ଆଉ ଦେଖ ପିଲାମାନେ, ସେଠି ମା ଜଣେ ଗାଧୋଇ ଆସି ଚଉରା ମୂଳରେ ପୂଜା କରୁଛନ୍ତି। ଚାଷୀ ଭାଇ ଦେଖ, ହଳ ଲଙ୍ଗଳ ଯୋଚି ବିଲକୁ ଯାଉଛନ୍ତି। ଚିତ୍ର ଦେଖ, ଛୋଟ ପିଲାଟି କେମିତି ଗୋଟିଆ ଚକ ଧରି ଖେଳୁଛି। ଛେଳି, କୁକୁର, ଗାଈ ଏମାନେ କେମିତି ନିଜ ନିଜ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁଛନ୍ତି। ବୟସ୍କ ବ୍ୟକ୍ତିମାନେ ଏକାଠି ବସି ଗାଁର ଭଲ ମନ୍ଦ କଥା ଆଲୋଚନା, ଚଉପାଟିରେ ବସି ଆଲୋଚନା କରୁଛନ୍ତି। ଗାଁରେ ସକାଳର ଚିତ୍ର ଏହିପରି ସହରରେ ମଧ୍ୟ ଚିତ୍ର ଦେଖିବାକୁ ମିଳିଥାଏ, କିନ୍ତୁ ସହରରେ ଟିକେ ଅଲଗା ଯେ ସହରରେ ରାତି ପାଇଲେ ଗାଡିର ଘୋ ଘା, ସୋ ସା ଶବ୍ଦରେ ନିଦ ଭାଙ୍ଗିଥାଏ। ତୁମ ପରିକା ପିଲାମାନଙ୍କ ପାଇଁ ମଧ୍ୟ ପାଠ ପଢିବା ପାଇଁ ସକାଳେ ଶୀଘ୍ର ଉଠିକି ଯାଇଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଲା ସକାଳ ସମୟ। ଆମେ ଯଦି ସକାଳୁ ଶୀଘ୍ର ଉଠିବା, ତାହେଲେ ଆମ ଦିନ ଯାକର କାମ ଶୀଘ୍ର ଶୀଘ୍ର ସରିଯିବ। ଆମେ ଠିକ ରୂପେ ଆମ ଦିନ ଯାକର କାମ କରିଦେବା ଏବଂ ଆମ ଦେହ ଠିକ ରହିବ, ଖାଇବା ଠିକ ରହିବ, ଆମେ ସୁସ୍ଥ ରହିବା। ଯଦି ଆମେ ବିଳମ୍ବରେ ଉଠିବା, ତାହେଲେ ଆମ କାମ ସବୁ ବିଳମ୍ବରେ ସରିବ, ଆମେ ଆଉ ଆମ ଦେହ ଖରାପ ହେବ। ତେଣୁ ଆମେ ସମସ୍ତେ ଶୀଘ୍ର ଉଠିବା ଏବଂ ଶୀଘ୍ର କାମ ସାରିବା। ତୁମେ କାଲି ସକାଳୁ ଉଠି ସ୍କୁଲକୁ ଆସିବା ପର୍ଯ୍ୟନ୍ତ କଣ କଣ ସବୁ କାମ କରିଛ, ଆସିଲେ ମୋତେ କହିବ। ମୁଁ ଆଜି ଏତିକିରେ ରହୁଛି। ପୁଣି ଆର ପିରିୟଡ଼ରେ ଦେଖାହବ।